ସେମାନେ କ୍ରିମ୍ ଲଗାଇବା ପରେ ମୋତେ ଲାଗିଲା ଯେମିତି ମୋ ମୁହଁରେ କିଏ ଗରମ ତେଲ ଢାଳୁଛି। ମୋ ମୁହଁର ତ୍ୱଚାରୁ ଗୋଟି ପରସ୍ତ ବାହାରିଗଲା। ମୁଁ ଜାଣେ ଏହା ବିବ୍ରତ କରାଇବା ପରି ପୋଷ୍ଟ। ମୁଁ ସିଲଚରର ଶାରଦା ବ୍ୟୁଟି ପାର୍ଲର ବିଷୟରେ ବନ୍ଧୁମାନଙ୍କୁ ଓ ଅନ୍ୟ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଏହି ଫଟୋ ଆଉ ଭିଡ଼ିଓକୁ ସେୟାର କରୁଛି। ସେମାନେ ପୁରା ଅନପ୍ରଫେସନାଲ। ସେମାନେ ମୋତେ ବିନା କୌଣସି ଅନୁତାପରେ ଏକ ଭୟଙ୍କର ହରର ଫିଲ୍ମ ଷ୍ଟାର କରିଦେଲେ। ସେଠିକି ଯିବା ପୂର୍ବରୁ ଦୁଇଥର ଭାବନ୍ତୁ। ସିଲଚରର ପ୍ରଥମ ଲିଙ୍କ ରୋଡ଼ର ଏଣ୍ଟ୍ରାନ୍ସରେ ଏହି ପାର୍ଲର ଅଛି। ମୁଁ ସାଧାରଣତଃ ପାର୍ଲରକୁ ଯାଏ ନାହିଁ, ମୁଁ ଥ୍ରେଡିଂ ବି କରାଏ ନାହିଁ। ମୁଁ ଯେତେବେଳେ ସେଠାକୁ ଯାଇଥିଲି ସେଠାକାର କର୍ମଚାରୀମାନେ ମୋତେ କହିଥିଲେ ମୋ ମୁହଁରେ କିଛି ଚୁଟି ଅଛି, ଯଦିଓ ମୁଁ ଥ୍ରେଡିଂ କିମ୍ବା ୱାକ୍ସିଂ କରିବାକୁ ଇଚ୍ଛା କରୁନାହିଁ ତେବେ ମୁଁ ବ୍ଲିଚିଂ କରିପାରେ। ମୋ ଚର୍ମ ପାଇଁ ସେମାନେ ଡି ଟ୍ୟାନ୍ ଫେସିଆଲକୁ ଉପଯୁକ୍ତ ବୋଲି କହି ତା'ର ବ୍ୟବହାର କରିବେ ବୋଲି କହିଲେ। It was my sister-in-law's marriage. My mistake was that I had been to Sharada Beauty Parlor, which is situated near the first link road in Silchar. And this is what they have done to my skin. You can see this. It's full of blisters and all. Today is the third day after I have visited the parlor, and this is the condition. It is only worsening. And I am really scared to look at my face. ଶୁଣିଲେ ତ ଏହି ଦୁଃଖଭର ଶବ୍ଦଗୁଡ଼ିକୁ ଗଣମାଧ୍ୟମକୁ ନିଜ ଦୁଃଖଦ ଅଭିଜ୍ଞତା ବିଷୟରେ ଜଣାଇ କହିଛନ୍ତି ଡକ୍ଟର ବିନୀତା ରଥ। କିନ୍ତୁ ସେ ଏଭଳି କାହିଁକି କହିଛନ୍ତି ସେ କଥା ବିଷୟରେ ଆପଣ ଆଗକୁ ଶୁଣିଲେ ଜାଣିପାରିବେ ଏବଂ ଦୁଃଖ ପ୍ରକାଶ କରିବେ। ଯୁବତୀମାନେ ବିୟୁଟି ପାର୍ଲରକୁ ଯାଆନ୍ତି ନିଜ ରୂପରେ ଆହୁରି ଅଧିକ ଚମକ ଯୋଡ଼ିବା ପାଇଁ। ହେଲେ ଜଣେ ଯୁବତୀ ବିୟୁଟି ପାର୍ଲରକୁ ଯାଇ ଏହାର ଓଲଟା ଅନୁଭୂତି ହାସଲ କରିଛନ୍ତି। ପାର୍ଲରରେ ନିଜ ମୁହଁରେ ଫେସିଆଲ କ୍ଲିନିଂ କରାଇବା ପରେ ତାଙ୍କ ମୁହଁର ତ୍ୱଚା ଜଳିଯାଇଥିଲା। ସେ ଏହି ଦୁଃଖଦ ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଓ ଅନ୍ୟମାନଙ୍କୁ ସାବଧାନ କରାଇଛନ୍ତି। ଏହି ଅଘଟଣ ଘଟିଛି ଆଇଆଇଟି ଗୌହାଟୀରୁ ଇଞ୍ଜିନିୟରିଂ ପାସ୍ କରିଥିବା ଆସାମ ବାସିନ୍ଦା ଯୁବତୀ ଡକ୍ଟର ବିନୀତା ନାଥଙ୍କ ସହିତ। ସେ ଇଟାଲୀରେ ରୁହନ୍ତି ଓ ସେଠାରେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ କରୁଛନ୍ତି। ନିଜ ନଣନ୍ଦଙ୍କ ବାହାଘର ପାଇଁ ସେ ଭାରତ ଫେରିଥିଲେ ଓ ବାହାଘର ପୂର୍ବରୁ ସିଲଚରରେ ଏକ ବ୍ୟୁଟି ପାର୍ଲରକୁ ଯାଇ ଫେସିଆଲ କରାଇଥିଲେ। ପାର୍ଲରରେ କ୍ରିମ୍ ବ୍ୟବହାର କରିବା ପରେ ସେ ଅନୁଭବ କରିଥିଲେ ଯେମିତି କେହି ଜଣେ ତାଙ୍କ ଚର୍ମ ଉପରେ ଗରମ ତେଲ ଢାଳୁଛି। ସେ ଯନ୍ତ୍ରଣାରେ ଚିତ୍କାର ମଧ୍ୟ କରିଥିଲେ। ସେ ଦେଖିଥିଲେ ଯେ ତାଙ୍କ ମୁହଁର ଚର୍ମର ଏକ ସ୍ତର ବାହାରି ଯାଇଥିଲା। ବ୍ୟୁଟି ପାର୍ଲରର କର୍ମଚାରୀମାନେ ସଙ୍ଗେ ସଙ୍ଗେ ତାଙ୍କ ମୁହଁରେ ବରଫ ଲଗାଇଥିଲେ କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡକ୍ଟର ବିନୀତା ନାଥ ନିଜର ଏହି ଦୁଃଖ ଘଟଣାକୁ ଫଟୋ ସହିତ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିନୀତାଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶାରଦା ପାର୍ଲରର ମାଲିକ ଦୀପ ଦେବ ରୟ କହିଛନ୍ତି ଯେ ବିନୀତାଙ୍କ ସହ ଯାହା ହେଲା ସେଥିପାଇଁ ସେ ଦୁଃଖିତ, ହେଲେ ବିନୀତା ହିଁ ନିଜେ ସେଥିପାଇଁ ଦାୟୀ। ରୟ କହିଛନ୍ତି କି ଯେ ପାର୍ଲରର କର୍ମଚାରୀମାନେ ବିନୀତାଙ୍କୁ ଡି ଟ୍ୟାନ୍ ଫେସିଆଲ ପରେ ବ୍ଲିଚ୍ ନ କରିବାକୁ ଅନୁରୋଧ କରିଥିଲେ, ହେଲେ ସେ ଜିଦ୍ ଧରିଥିଲେ ଯେଉଁଥିପାଇଁ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ତେବେ ଯଦି ଆପଣ ନିୟମିତ ଭାବେ ପାର୍ଲର ଯାଉଛନ୍ତି ଏବଂ ନିଜ ତ୍ୱଚାକୁ ଆହୁରି ସୁନ୍ଦର କରାଇବାକୁ ଚାହୁଁଛନ୍ତି ତେବେ ସାବଧାନ, ଥରେ ଡାକ୍ତରଙ୍କଠୁ ପରାମର୍ଶ ନିଅନ୍ତୁ ଏବଂ ଏହାପରେ ଆପଣଙ୍କ ତ୍ୱଚା ଉପରେ କୌଣସି ଜିନିଷ ଆପ୍ଲାଏ କରନ୍ତୁ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।